ଜଳପ୍ରଳୟରେ ଉପୁଡ଼ି ପଡ଼ିଲା ଟ୍ରେନ୍ ଟ୍ରାକ୍ ଆଉ ଦବିଗଲା ରାସ୍ତା ଭାସିଗଲା ଘର ବୁଡ଼ିଗଲା ବର୍ଷ ବର୍ଷର କଷ୍ଟ ଉପାର୍ଜିତ ସମ୍ପତ୍ତି ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ବନ୍ୟାର କରୁଣ ଦୃଶ୍ୟ ଛାତିକୁ ଦହଲାଇ ଦେଇଛି ଆନ୍ଧ୍ରପ୍ରଦେଶ ମେହବୁବାଦ ଜିଲ୍ଲାରେ ରେଳ ଚଳାଚଳ ଉପରେ ମଧ୍ୟ ବ୍ୟାପକ ସମସ୍ୟା ଦେଖାଦେଇଛି ତେବେ କସାମୁଦର ମେହବୁବାଦ ରୁଟ୍ରେ ରେଳ ଟ୍ରାକ୍ ସମ୍ପୂର୍ଣ୍ଣ ଉପୁଡ଼ି ପଡ଼ିଛି অন্যপটে নেলু এবং কর্নল জেলার রেস্যু অপরেশন চালে ছাতে থরাইলা ভৃশ্য দেখ বন্যা পার ভিতরে পশু বা বেড়ে পাঁ ভিতরে সু কাটুকি এমিতি হয়েছে যে লোক দৌড়ি বাঁধি নিজ জীবন বঞ্চার বিভিন্ন অঞ্চল মুখ্য রাস্তা দুই রু তুট দবি যাই ଅନ୍ୟପଟେ ଲୋକମାନେ ନିଜ ଜୀବନ ବଞ୍ଚାଇବା ସହ ନିଜ ଗୃହପାଳିତ ପଶୁଙ୍କୁ ଦଉଡ଼ି ସହାୟତାରେ ରାସ୍ତା ପାରି କରୁଥିବା ଦେଖିବାକୁ ମିଳିଛି ସୂଚନା ଅନୁସାରେ ଗତ ସପ୍ତାହରୁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଲଗାଣ ବର୍ଷା ପରେ ସ୍ଥିତି ବିଗିଡ଼ିଯାଇଛି ଗୋଦାବରୀ ନଦୀ ଏବଂ ଶାଖା ନଦୀର ବନ୍ୟା ପାଣି ଏବେ ଜନବସତି ଓ ଚାଷ ଜମିରେ ବ୍ୟାପକ କ୍ଷୟକ୍ଷତି କରିଛି